ନମସ୍କାର ସାଙ୍ଗମାନେ, ରାଧେ ରାଧେ ସମସ୍ତଙ୍କୁ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଟିକେ ଏମିତି କଥା କହୁଛି। ଆଉ ଇଏ ହେଲେ ମୋ ବଡ଼ ଦେଇ, ଆସିଛନ୍ତି ଏଠି ବସି ଖାଇବା ପାଇଁ। ମୋ ବାପାର ଖାଉନା, ଆଉ କାହାର ଖାଉଛ? ବାପା ଏଠି ସବୁ ଗେଣ୍ଡୁ ଗଛ ଲଗେଇଛନ୍ତି, ସେ ଗେଣ୍ଡୁ ଗଛ ପାଇଁ ବାଡ଼ ବୁଝୁଛନ୍ତି। ବାପା, ଇଏ ବାଡ଼ ଏତେ ମୋଟା ଦେଇଛ, ଦିଆଲ ବୁଲିଲା ଭଳିଆ ବାଡ଼। ବାଡ଼ ଆମ ଖୁଣ୍ଟ ପୋତା ହେଲା, ଖୁଣ୍ଟଟା ଆମରି ଘରେ ରହିଲା ନା। ଛୋଟ ଛୋଟ ବତା ପୋତି ଦେଲ ନେଇ। ପଲିଥିନ୍ ଦେଇଛି। ଏଠି କ'ଣ କରିବ? ଆଉ ଗୋଟେ ଖୁଣ୍ଟ। ତମେ କ'ଣ ଖୋଜୁଛ? ସବୁ ଅମୃତଭଣ୍ଡା ପଡ଼ିକି ନଷ୍ଟ ହେଇଯାଉଛି। ଆମର ଏଠି ଲଗେଇଛନ୍ତି ବୋଉ ସବୁ ବାଇଗଣ, ଫଳିଲାଣି, ଦେଖା ହଉନି, ସେପଟକୁ ଯିବା ପାଇଁ। ବାଇଗଣ ଗଛ ଦିଟା ଆଣିଛି, ଲଗେଇ ଦଉନୁ। ପୋଇ ଗଛ, ବାଇଗଣ, ଏଟା ହେଲା ସଜନା ଗଛ। ଆଣୁନା, ଆଣ। ଆଉ ଏସବୁ ମୂଳା ଆଉ ପାଳଙ୍ଗ ମିଶିକି ଲଗା ହେଇଛି। ଆମେ ଲଗେଇଛୁ ବୋଉର ମୋର, ଆଉ ବାପା ତାଙ୍କର ପାଣି ଦେଉଛନ୍ତି। ଏ ହେଲା କାକୁଡ଼ି ଗଛ, କେଡ଼େ ବଡ଼ ବଡ଼ ହେଇଗଲାଣି, ଲଗେଇଥିଲି। ଆଉ ସେଠି ଟମାଟର ଗଛ, ଗୋଲାପ ଫୁଲ ଗଛ ବି ଅଛି। ଏସବୁ ଫୁଲ ଫୁଟିବ ଖରା ଦିନ ହେଲେ। ଏଇଟା ହେଲା ଟମାଟର ଗଛ। ଆରଥର କେତେ ଗେଣ୍ଡୁ ଗଛ ସବୁ ହେଇଥିଲା, ସେ ଫୁଲ ପୁରା ବହୁତ ବଢ଼ିଆ ଦେଖାଯାଉଥିଲା। ଏଥର ଟିକେ ହେଲାନି କାହିଁକି, କ'ଣ ଅସୁବିଧା ହେଇଛି। ତାପରେ ଶାଗ ବୁଣିଥିଲୁ ବୋଉର ମୋର, କେତେ ବଡ଼ ବଡ଼ ହେଇଗଲାଣି, ଖିଆ ବି ହେଲାଣି କେତେ ଥର। ଆଉ କିଛି ଲଗା ହେଇନି, ସେପଟକୁ ପୁଣି ଲଗା ହେବ। କୋବି ବାପା ଆଣିଛନ୍ତି ପୁଣି ମଞ୍ଜି। ଏଠି ଖଡ଼ା ବୁଣିଛୁ। ଏଟା ହେଲା ଆମ ବାଡ଼ି। କଦଳୀ ହେଇଥିଲା, ଆଉ ନାହିଁ, ନେଇଯାଇଛୁ। ଇଏ ଆମର ହେଲା ଆମ ଫୁଲ ଗଛ ସବୁ, କେତେ ଗୋଲାପ ଫୁଲ ଫୁଟିଛି। ଆଉ ଇଏ ହେଲେ ଆମ ଦେଇ, ଯେହେତୁ କହିଲି ଯେମିତି ଆସିଛନ୍ତି ବସି ଖାଇବା ପାଇଁ। ତାଙ୍କର କିଛି କାମ ନାହିଁ, ସେ ଖାଲି ବସିବେ, ଖାଇବେ। ନା ନା, କରୁଛନ୍ତି, ଟିକେ ଟିକେ କରୁଛନ୍ତି। ଏଇକ୍ଷଣି ଗୋଟେ କାମ କରୁଥିଲେ, ଚାଲନ୍ତୁ ଦେଖେଇବି କ'ଣ କରୁଥିଲେ। ଏଇ ଧାନ ଗୁଡ଼ାକ ସବୁ କାମ କରୁଥିଲେ, ଆମର ସବୁ ବାଡ଼ା ବାଡ଼ି ଚାଲିଥିଲା, ଏଇଆକୁ ଦେଇ କରୁଥିଲେ। ଏଗୁଡ଼ା ହେଇ ସବୁ, ଏଗୁଡ଼ା ହେଇ ଆମର ଏଇକ୍ଷଣି ଲଗେଇବୁ ଯାଉଛୁ ବୋଉର ମୋର। ଏଠି ଏଇ ଗେଣ୍ଡୁ ଗଛ ଲଗେଇଛି। ଆଉ ଏ ଫୁଲଟା ଜଣେ ଲଗେଇଥିଲେ ଆମର ଦାଦା, କେତେ ସୁନ୍ଦର ଫୁଲ ଫୁଟୁଛି, ମେଞ୍ଚେ ମେଞ୍ଚେ ଫୁଲ ଫୁଟୁଛି। ଦେଖୁନୁ, ଫଟୋ ଉଠଉଛି। ତମ ସେଠି ଗୋଟିଏ ଗୋଟିଏ, ଏଠୁ କ'ଣ କହୁଛ ମୋ ବାପା ଦେବେ? ନା ଲୋ, ମୁଁ ତ ନେଇଯାଆନ୍ତି, ତୋ ବାପା କାହିଁକି ଦେବ? ମୁଁ ନିଏନା। ନା, ମୋ ବାପା ବି ଦେବେନି। ଜାଣିନୁ, ଯେତିକି ମୁଁ ଦେଇଛନ୍ତି ମାଗଣା ଦେଇଛନ୍ତି, ନିଏନା, ଆଉ ଦେମିନି। ମୁଁ ତୋଠୁ ମାଗଣା ନିଏନା କିଛି। ପିଇସା ନାଁରେ ସବୁବେଳେ ଗପୁଛ, ମୋ ପିଇସାଙ୍କୁ ଆଜି ଫୋନ୍ କରି କହୁଛି। ଦେବନି, ଏଠି କ'ଣ ବଗିଚା ହବ? ଆହୁରି କେତେ ଗଛ ଥିଲା, ହଣା ହେଇଯାଇଛି। ଗଛ ଗଛକୁ ଆଣିବେ, ସେଇ ଗଛ ତ ଲଗେଇଲ ସିନା ତା ଫଳ ମେରୁ ହବ, ତା ଫଳ। ଏ ଅଁଳା ଗଛ ଆମର ଆପେ ଆପେ ଉଠିଛି। ଠାକୁରଙ୍କୁ ଡାକୁଥିଲି ଉଠିବା ପାଇଁ, ଉଠିଲା। ମୁଁ ଦେଇଥିଲି। ଏଇଟା ଆମର ଆପେ ଉଠିଛି ନା? ଆପେ ଉଠିଲା ମାନେ ଦିଟା ଗଛ। ଦେଖନ୍ତୁ ମୋ ବାପାଙ୍କର କେତେ ବୁଦ୍ଧି। ଆଉ ବୁଦ୍ଧି ନୁହଁ, ବୁଦ୍ଧିଆ କାମ ସବୁ ବାପାଙ୍କର। ମାନେ ଏଥିରେ ପ୍ଲାଷ୍ଟିକ ବୁଡ଼େଇ ଦେଲେ, ଯେଉଁ ପଲିଥିନ୍ ଗୁଡ଼େଇ ଦେଲେ, ସେଟା ବୁଡ଼େଇକି ଏବେ ମାଟିରେ ପୋତିଲେ, ସେ ବର୍ଷା ପାଣି ଉଇ କିଛି ଖାଇବନି। ମାନେ ସେ ବାଉଁଶ ଖରାପ ହେଲା ପର୍ଯ୍ୟନ୍ତ ସେଟା ସେମିତି ରହିଥିବ। କେତେ ବୁଦ୍ଧି ଦେଖୁଛ। ବାପା ହସୁଛ। ଦୁର୍ଗା ପୂଜା ଗଲାଣି, କିନ୍ତୁ ଆମ ହରଗରିଆ ଗଛରେ ଏପର୍ଯ୍ୟନ୍ତ ଫୁଲ ଫୁଟିଲାନି। ହଉ। କୋଉଥିରେ ଅଖାରେ ଗୋଟେଇମି? ଚାଲିଛି କାମ ଆମର। ହାଟରୁ ସବୁ ବାପା ପନିପରିବା ସବୁ ନେଇକି ଆସିଛନ୍ତି। କିଛି ପରିବା ଥିଲାନି, ଖାଲି କୋବି ଥିଲା। ଆମର ଆଳୁ ଭର୍ତ୍ତା, ଯେତେ ପ୍ରକାର ଆଇଟମ୍ ହେଇଥାଉ, ତା ସହିତ ଯଦି ଟିକେ ଭର୍ତ୍ତା ଭର୍ତ୍ତି ହେଇଥିବ, ଖାଇବାଟା ଟିକେ ଜମିଯାଏ। ଯେମିତି ହେଇଛି କୋବି ତରକାରୀ, କଲରା ଆଳୁ ଭଜା। ଯେହେତୁ ପରିବା ଥିଲାନି, ବାପା ବେଶୀ କିଛି ଆଣିନାହାନ୍ତି। ସାଲଡ଼ ବେଶୀ କେହି ଭଲ ପାଆନ୍ତିନି, ମୋ ଛଡ଼ା, ବୋଉ ଛଡ଼ା। ଆମେ ଦୁଇ ଜଣ ଟିକେ ବେଶୀ ସାଲଡ଼ ଖାଉ। କୋବି ତରକାରୀ, କଲରା ଭଜା, ଆଳୁ ଚୋଖା, କମଳା ଦଳା, ସାଲଡ଼ ବାପା ଖାଆନ୍ତି ନାହିଁ।